ପାରାଦୀପ ପୌର ପରିଷଦ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଶତାଧିକ ବିଜେପି କର୍ମୀ। ଦୀର୍ଘ 40 ବର୍ଷ ଧରି ମନ୍ତ୍ରୀ ରହିଥିବା ଦାମୋଦର ରାଉତ ଏଠି ଶାସନ ଗାଦିରେ ବସି ଲୋକଙ୍କ ପାଇଁ କ'ଣ କରିଛନ୍ତି ବୋଲି ହିସାବ ମାଗିଛି ପାରାଦୀପ ବିଜେପି। ରାଜ୍ୟ ସରକାର କେନ୍ଦ୍ରୀୟ ଯୋଜନାକୁ ହଡ଼ପ କରି ଲୋକଙ୍କ ପାଖରେ ବାହାବା ନେବାରେ ଲାଗିଥିବା ବେଳେ ପାରାଦୀପରେ ଶିଳ୍ପ କଳକାରଖାନାରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ମିଳୁନି। ଦାମବାବୁ କ'ଣ କରୁଛନ୍ତି ବୋଲି ପ୍ରଶ୍ନ କରିଛି ବିଜେପି। କେନ୍ଦ୍ର ସରକାର ପାରାଦୀପକୁ ସ୍ମାର୍ଟ ସିଟି କରିବାକୁ ଚାହୁଁଥିବା ବେଳେ ଏଠି ରାଜ୍ୟ ସରକାର ବସ୍ତି ବାସିନ୍ଦାଙ୍କ ଥଇଥାନ ଦିଗରେ କି ପଦକ୍ଷେପ ଗ୍ରହଣ କରିଛନ୍ତି ବୋଲି ବିଜେପି ପ୍ରଶ୍ନ କରିଛି। ଏହାର ଜବାବରେ ଉତ୍ତର ରଖିଛି ପାରାଦୀପ ବିଜେଡ଼ି। ବିଜେଡ଼ି କହିଛି ପାରାଦୀପର ବିକାଶ ପୁରୁଷ ହେଉଛନ୍ତି ଦାମବାବୁ। ତାଙ୍କ ପ୍ରଚେଷ୍ଟାରେ ଏଠି ବହୁମୁଖୀ ବିକାଶ ହୋଇଛି। ବିଶୋଧନାଗାର ପଇସାରେ ଅନ୍ଧ ହୋଇ ବିଜେପିର ଗର୍ବ ବଢ଼ିଯାଇଥିବା ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ କହିଛନ୍ତି। ବିଜେପି ବାଲା ଯେଉଁ ମୋଦିକି ନେଇ ଗର୍ବ କରୁଥିଲେ, ତାଙ୍କର ଯେଉଁ ମୋଦି ଓ ତାଙ୍କର ସଭାପତି ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କ ମୁଖା ଖୋଲିଗଲା ପରେ ସେମାନେ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି। ଦାମବାବୁଙ୍କୁ ଜବାବ ମାଗିବାର କୌଣସି କ୍ଷମତା କି କୌଣସି ଅଧିକାର ତାଙ୍କର ନାହିଁ, କାରଣ ଦାମବାବୁ ଏ ଅଞ୍ଚଳର ଦୀର୍ଘ 40 ବର୍ଷ ଧରି ସେବା କରି ଆସୁଛନ୍ତି ଏବଂ ଅଞ୍ଚଳ ବିକାଶ ପୁରୁଷ ସିଏ। ଆଗାମୀ ଦିନରେ ପାରାଦୀପରେ ବିଜେଡ଼ି ବିଜେପି ମଧ୍ୟରେ ଟକ୍କର ଜୋରଦାର ହେବ ବୋଲି ଚର୍ଚ୍ଚା ହେଉଛି। ଆପଣ ଦେଖନ୍ତୁ, ଅଲରେଡ଼ି ଦାମବାବୁକୁ ଲୋକ ପ୍ରତ୍ୟାଖ୍ୟାନ କଲେଣି। ବିଗତ ପଞ୍ଚାୟତ ନିର୍ବାଚନରେ ଆପଣମାନେ ଦେଖିଥିବେ କ'ଣ ରେଜଲ୍ଟ ହୋଇଥିଲା। ତେଣୁକରି ଦାମବାବୁ ଜଣେ କୁହାଳିଆ ନେତା, ଯେହେତୁ 40 ବର୍ଷ ହେଲା ସେ ରାଜନୀତି କରୁଛନ୍ତି, ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି, ଲୋକମାନଙ୍କୁ ଅନ୍ଧାରରେ ରଖୁଛନ୍ତି, ସେ ଅନ୍ଧାରରୁ କେମିତି ଆମେ ଲୋକମାନେ ଜାଣିବେ ଯେ ଦାମବାବୁ କ'ଣ ଦୁର୍ନୀତି କରୁଛନ୍ତି। ସେଥିପାଇଁ ଭାରତୀୟ ଜନତା ପାର୍ଟି ପ୍ରୟାସ କରୁଛି ଆଜି ପାରାଦୀପ ନିର୍ବାଚନ ମଣ୍ଡଳୀରେ। ପାରାଦୀପରୁ ଜ୍ଞାନରଞ୍ଜନ ଆଚାର୍ଯ୍ୟ, ଲାଇଭ୍ ଓଡ଼ିଶା।